ଆଜି କାର୍ତ୍ତିକର ପଞ୍ଚୁକ ଦାମୋଦର ପୂଜା ସରିଲା, ଲକ୍ଷ୍ମୀନାରାୟଣ ବ୍ରତ ଆରମ୍ଭ, ବଡ଼ ଏକାଦଶୀ, ମହାଦୀପ ଉଠିବ, ପଞ୍ଚୁତୀର୍ଥ ଦର୍ଶନ, ଜଗନ୍ନାଥ ଦର୍ଶନ, ଆଉ କ'ଣ ଏ ତ ଦର୍ଶନ ଦର୍ଶନ ବହୁତ ମନୋହର ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ କିଏ ଭୁଲିବ, ପୁରା ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବସିଛି, ବହୁତ ଭଲ ନା, ଗହଳି ତ ରହିବ, କାର୍ତ୍ତିକ ମାସ ଗହଳି ରହିବ, ଗହଳି ନିଶ୍ଚିତ ରହିବ, ସେ ଗହଳି ଭିତରେ ବି ଜଗନ୍ନାଥଙ୍କର କରୁଣା ଅଛି, ସେ ଦର୍ଶନ ଦେଉଛନ୍ତି ଆମର, ଆମକୁ ଭଗବାନ ସବୁଥିରେ ଭଲରେ ରଖିଛନ୍ତି, ଆମର ଶେଷ ଜୀବନରେ ଟିକେ ମୁକ୍ତି ଦରକାର, ଜଗନ୍ନାଥ ସେତେବେଳେ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କୁ ସାମ୍ନାରେ ଲେଖିଲେ କେମିତି ଲାଗେ ବୋଲି କହିବି, ତୁମର ତୁମେ ଜଣେ ଅତି ପ୍ରିୟ ଲୋକକୁ ବହୁତ ଦିନ ପରେ ଦେଖିଲେ ଯେମିତି ଲାଗେ, ଆମେ ଯେତେ ଦେଖିଲେ ବି ଜଗନ୍ନାଥଙ୍କୁ ସେମିତି ଲାଗେ, ଆଖି ବୁଝିଲେ ଜଗନ୍ନାଥ ଦର୍ଶନ ହେଉଛି, ଜଗନ୍ନାଥଙ୍କୁ କିଏ ଭୁଲି ପାରିବ, ଜଗନ୍ନାଥ ଏ ସଂସାର ଶ୍ରୀକ୍ଷେତ୍ର ଧାମ ଚାରିଧାମରୁ ଶ୍ରେଷ୍ଠ।